ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସନ୍ଧ୍ୟାବେଳଠୁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ସନ୍ଧ୍ୟାବେଳଟା ଆରମ୍ଭ ହେଲା ଚା'ରୁ। ଚା ପିଇ ପିଇ ପଞ୍ଚାୟତ ସିରିଜଟା ଟିକେ ଏନ୍ଜୟ କଲି। ତା ସହିତ ମୋ ପୁଅ ବି ମୋ ପାଖରେ ବସିକି ଖେଳୁଥିଲା, ତା ସହିତ ଖେଳିବାକୁ ପଡ଼ିଲା। 6ଟାରୁ 7ଟା ପର୍ଯ୍ୟନ୍ତ ମୁଁ ମୋ ଛୁଆକୁ ଧରିକି ବସିଲି ପାଠ ପଢ଼ିବା ପାଇଁ। ପାଠ କ'ଣ ପଢ଼ିବ, ସିଏ ଟିକେ ତାକୁ ରାଇଟିଂ ପ୍ରାକ୍ଟିସ୍ କରାଉଛି। ସିଏ ଏବେ ଗୋଟେ ପ୍ଲେ ସ୍କୁଲ୍ ଯାଉଛି, ସେଥିପାଇଁ ତାକୁ ଟିକେ ରାଇଟିଂ ପ୍ରାକ୍ଟିସ୍ କରେଇଲି। ତାପରେ ଆସିଗଲି ରୋଷେଇ କରିବା ପାଇଁ। ରୋଷେଇରେ ଆଜି କରିବି ଭାବୁଥିଲି ପଲଉ, ଭେଜ୍ ପଲଉ, ଏମିତି ଘରୁଆ ଭାବରେ ସିମ୍ପଲ୍। ପନିପରିବା ସବୁକୁ କାଟିକି ରଖିଦେଲି। ଚାଉଳକୁ ମୁଁ ଟିକେ ଫ୍ରାଏ କରିକି ରଖିଦେଇଥିଲି। ତାପରେ ଗଲି ପୁଅ ପାଖକୁ। ପୁଅକୁ ସେ ଖେଳୁଥାଏ, ମଝିରେ ମଝିରେ ମୋତେ ଡାକ ପକାଉଥାଏ। ମୋ ଘର ହେଉଛି ବ୍ରହ୍ମପୁର। ସ୍ୱାମୀଙ୍କ ଚାକିରି ସୂତ୍ରରେ ମୁଁ ଅଛି ଭୁବନେଶ୍ୱରରେ। ଏକା ରହୁଛି ତ ପୁଅ ବି ଏକଲା ହେଇଯାଉଛି। ମୋର କାମ ସହିତ ତାକୁ ବି ତ ଟାଇମ୍ ଦେବାକୁ ପଡ଼ିବ। ଆଜି ମୁଁ ସନ୍ଧ୍ୟାବେଳେ ବନାଉଛି ଭେଜ୍ ପଲଉ, ତା ସହିତ ଅଣ୍ଡା ତରକାରୀ। ଆପଣମାନଙ୍କ ସହିତ କିଛି କଥା ହେବାକୁ ଥିଲା। ମୁଁ ଏଇ ଭିଡ଼ିଓଟି, ମାନେ ମୁଁ ଏଇ ଚ୍ୟାନେଲଟି ନୂଆରେ ଷ୍ଟାର୍ଟ କରିଛି। ଆପଣମାନଙ୍କ ସାହାଯ୍ୟ ଦରକାର। ପ୍ଲିଜ୍ ମୋ ସହିତ ରୁହନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ। କିଛି ବି ଯଦି ମାନେ ମୋତେ ଆଡ଼୍ କରିବାର ଥାଏ, ତାହେଲେ ମୋତେ କହିଦିଅନ୍ତୁ। ମୁଁ ଭଲସେ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ରୋଷେଇ ଅଧା ଅଧି ସରେଇକି ମୁଁ ଆସିଗଲି ମୋ ବେଡ଼ରୁମ୍କୁ। ଏଇଠି ଗୋଟେ ଟ୍ରଙ୍କ ଅଛି, ଯେଉଁଥିରେ ମୁଁ ମୋର ମାନେ ଅନୟୁଜ୍ଡ ଜିନିଷ ସବୁ ରଖେ। ମାନେ ତକିଆ ହଉ, ଏକ୍ସଟ୍ରା ବ୍ଲାଙ୍କେଟ୍, ଯାହା ବି ସେ ସବୁ ସେ ଭିତରେ ରଖେ। ତା ଉପରେ ଗୋଟେ ଗନ୍ଥା ପକାଇଦେଲି, ତାପରେ ଟାୱାଲ୍ ଗୋଟେ ପକାଇକି ଏମିତି କୁସନ୍ ଦୁଇଟା ରଖିଦେଲି। ଭଲ ଦେଖାଯିବ ଟିକେ। ଏମିତି ନର୍ମାଲ୍ ଯଦି ଟ୍ରଙ୍କ ରଖିଥାନ୍ତି, ଏତେ ଭଲ ଦେଖାଯାଇନଥାନ୍ତା। ତା ଉପରେ ମୋର ପୁଅ ବସିକି ଖେଳେ। ମୋର ଜିନିଷପତ୍ର ଛୋଟ ମୋଟ ରଖିଦିଏ ମୁଁ ସେଇ ଉପରେ। ଦେଖନ୍ତୁ, ପୁଅ ଏସବୁ କାମ କରୁଛି। ମୁଁ ତାପରେ ଆସିଗଲି ବେଡ଼ସିଟ୍ ଠିକ୍ କରିବା ପାଇଁ। ଆପଣ କେତେ କ'ଣ କାମ କରନ୍ତୁ, କ'ଣ ବି କରନ୍ତୁ, କିନ୍ତୁ ଘର ଯଦି ଅପରିଷ୍କାର ରହିବ କି ଅନଅର୍ଗାନାଇଜ୍ଡ ରହିବ, ତାହେଲେ ମାଇଣ୍ଡ ବି ତା ସେଇ ହିସାବରେ ଖରାପ ହେଇଯାଏ। ଘର ଯଦି ଯେଉଁ ଜିନିଷ ଯେଉଁ ଜାଗାରେ ଥିବ, ଅର୍ଗାନାଇଜ୍ ହେଇକି ରହିବ, ତାହେଲେ ଆମକୁ ବି ଦେଖିବାକୁ ଭଲ ଲାଗିବ। ରୋଷେଇ ସରିଲା, ସ୍ୱାମୀ ବି ଆସିଯାଇଥିଲେ। ତାପରେ ଆମେ ଡିନର୍ ଏନ୍ଜୟ କଲୁ। ତାପରେ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିନି। ଆସିଗଲି ନେକ୍ସଟ ମର୍ଣ୍ଣିଂରେ। ନେକ୍ସଟ ମର୍ଣ୍ଣିଂରେ ପୁଅ ପାଇଁ ଏଇଠି ତା'ର ଟିଫିନ୍ ବନାଉଛି। ତାଙ୍କର ଗୋଟେ ଚାର୍ଟ ଥାଏ, ସେ ଚାର୍ଟ ହିସାବରେ ସେମାନଙ୍କୁ ଟିଫିନ୍ ଦେବାକୁ ପଡ଼େ। ପୁଅ ଖାଉ କି ନ ଖାଉ, ମୋତେ କିନ୍ତୁ ସେ ଚାର୍ଟ ହିସାବରେ ଦେବାକୁ ହିଁ ପଡ଼େ। ଏବେ ମୁଁ ଆଜି ବନାଉଛି ଆଳୁ ପରଟା। ତ ମୁଁ ଏବେ ମୁଁ ଅଟା ଚକଟିକି ରଖିଦେବି। ତାପରେ ମୁଁ ଆଳୁ ପାଇଁ ମସଲା ରେଡ଼ି କରିବି, ମାନେ ଆଳୁ ମସଲା ରେଡ଼ି କରିବି। ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇଦେଲି। ସେଇଥିରେ ମୁଁ କିଛି ତେଲ ନେଲି। ସେଇଥିରେ ଟିକେ ବିରି ଡାଲି, ତା ସହିତ ଜିରା, ସୋରିଷ ଏସବୁ ପକେଇଲି। ସେଗୁଡ଼ା ଜିରା ସୋରିଷ ଫୁଟିଗଲା ପରେ ସେଇଥିରେ ମୁଁ ପକେଇବି ଏବେ ପିଆଜ। ପିଆଜ ଫ୍ରାଏ ହେଇସାରିଲା ପରେ ଯେମିତି ଆମର ଅଦା ରସୁଣ ପେଷ୍ଟ, ତାପରେ ଆଳୁ, ତାପରେ ସବୁ ମସଲା ଏମିତି ପକେଇକି ଆଳୁ ମସଲା ଗୋଟେ ରେଡ଼ି କଲି। ପୁଅ ଯେହେତୁ ଖାଇବ, ସେଥିପାଇଁ ମସଲା ମସଲି ଟିକେ କମ୍ ହିଁ ୟୁଜ୍ କରିବାକୁ ଚେଷ୍ଟା କରିଛି। ପୁଅ ପାଇଁ ହିଁ ବନଉଛି କହିବାକୁ ଗଲେ ଭୁଲ ହେବ, କାହିଁକିନା ମୋ ହଜବେଣ୍ଡ ଆଉ ମୁଁ ବି ଆଳୁ ପରଟା ହିଁ ସକାଳୁ ବ୍ରେକଫାଷ୍ଟ ବନେଇଥିଲୁ। ଏ ଭିଡ଼ିଓଟି ମୁଁ ମାନେ କାଲି ସନ୍ଧ୍ୟାବେଳଠୁ ଆଜି ସକାଳ ଯାଏଁ ମୁଁ ଏଇ ଭିଡ଼ିଓଟା ବନେଇଛି, ପୁଅ ସ୍କୁଲ ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା ଏବେ ରେଡ଼ି ହେଇଗଲା। ତାପରେ ମୁଁ ଜଲ୍ଦି ଜଲ୍ଦିରେ, ସେ ଆଳୁ ଥଣ୍ଡା ଆହୁରି ହେଇନଥିଲା, ମୁଁ ଗୋଟେ ପରଟା ବନେଇଦେଲି। ପୁଅ ଯେହେତୁ ସ୍କୁଲ ଟାଇମ୍ ହେଇଯାଉଛି, ତାକୁ ପୁଣି ରେଡ଼ି କରିବାର ଅଛି। ହଜବେଣ୍ଡ ସକାଳୁ ଉଠିକି ସେ ତାଙ୍କର ଯାଆନ୍ତି ମର୍ଣ୍ଣିଂ ୱାର୍କରେ, ସେ ପୁଣି ଆସିନଥିଲେ। ମୁଁ ସେତିକି ଭିତରେ ମୋ ପୁଅକୁ ବି ରେଡ଼ି କରିଦେବି। 8ଟା ଭିତରେ ସେ ସ୍କୁଲରେ ଯେମିତି ପହଞ୍ଚିଯିବ। ଲେଟ୍ ହେଲେ ମୋତେ ଟିକେ ପସନ୍ଦ ନୁହଁ। ଯେଉଁ ଟାଇମ୍ରେ ଯେଉଁ ଜିନିଷ ହେବା କଥା, ସେମିତି କଲେ ମୋତେ ଭଲ ଲାଗେ। ଦେଖନ୍ତୁ, ପରଟା ଏଇଠି ବନି ଯାଇଥିଲା। ଯେହେତୁ ପୁଅ ଖାଇବ, ସେଥିପାଇଁ ଟିକେ ଘିଅ ଟିକେ ଅଧିକ ଦେଇଛି। ତାକୁ ତ ଦରକାର ଏବେ, ତାର ଟାଇମ୍ ଏବେ ଖାଇବା ପାଇଁ। ତାପରେ ମୁଁ ତାର ଟିଫିନ୍ ରେଡ଼ି କରିଦେଉଛି। ଟିଫିନ୍ ରେଡ଼ି ହେଇସାରିଲା ପରେ ଯିବି ତାକୁ ଉଠେଇବା ପାଇଁ। ତାକୁ ମୁଁ ଦୁଇଥର ଉଠେଇକି ଆସିଲିଣି। ସେ ବେଡ଼୍ରୁ ଯାଇ ଆସିକି ଆଉ ଗୋଟେ ଗଦିରେ ଶୋଇଛି। ଦେଖନ୍ତୁ, ପୁଅକୁ ଗାଧେଇକି ରେଡ଼ି କରିଦେଉଛି। ସେ ଏବେ ଯିବ ତା ପାପା ସହିତ ସ୍କୁଲକୁ। ପ୍ରାୟ ମୁଁ ନେଇକି ଛାଡ଼େ, କିନ୍ତୁ ଆଜି ଟିକେ, ଆଜି ଯେହେତୁ ମୁଁ ଭିଡ଼ିଓ ବନଉଛି ଆଉ ନୂଆ ନୂଆ କି ବନଉଛି, ମୋତେ ଟିକେ ଟାଇମ୍ ଦରକାର ହେଉଛି, ତ ତା ପାପା ନେଇକି ତାକୁ ଛାଡ଼ିକି ଆସିବେ। ଏଇଟା ଆମର ଷ୍ଟଡି ଟେବୁଲ୍, ଯେଉଁଠିକି ତା ପାପା ରାତିରେ ବସିକି କାମ କରୁଥିଲେ। ତ ସବୁ ଜିନିଷ ଏପଟ ସେପଟ ହେଇକି ଅଛି। ମୁଁ ଟିକେ ଏବେ ଜଲ୍ଦି ଜଲ୍ଦିରେ ଠିକ୍ କରିକି ରଖିଦେଲି। ତାପରେ ପୁଣି ପୁଅ ଆଉ ହଜବେଣ୍ଡ ଗଲା ପରେ ସବୁ ଡଷ୍ଟିଂ ଫଷ୍ଟିଂ କରିବି। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।